ନମସ୍କାର, ମୁଁ ଚିତ୍ରା। ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ମୁଁ ମୋର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ସାବିତ୍ରୀ ବ୍ରତ ହିନ୍ଦୁ ଧର୍ମର ବିଶେଷ ବ୍ରତ ମଧ୍ୟରୁ ଗୋଟିଏ ବଡ଼ ବ୍ରତ, ଯେଉଁ ବ୍ରତକୁ କେବଳ ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା ପାଇଁ କରିଥାନ୍ତି। ଯେଉଁମାନେ ସନ୍ତାନ ସୁଖ ପ୍ରାପ୍ତି କରିବା ପାଇଁ ଇଚ୍ଛୁକ ଥାନ୍ତି, ସେମାନେ ମଧ୍ୟ ଏ ବ୍ରତକୁ ଶ୍ରଦ୍ଧାର ସହ ପାଳନ କଲେ ତାଙ୍କର ସବୁ ପ୍ରକାରର ଇଚ୍ଛା ପୂରଣ ହୋଇଥାଏ। ଏ ବ୍ରତ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟା ଦିନ ପାଳନ କରିଥାନ୍ତି। ଏହି ଦିନ ମହିଳାମାନେ ବରଗଦ ବା ବଟ ବୃକ୍ଷକୁ ପୂଜା କରିଥାନ୍ତି। ଏହି ଦିନ ମହିଳାମାନେ ନିଜ ବୈବାହିକ ଜୀବନ ସୁଖମୟ କରିବା ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି। ବହୁ ପୁରାଣରୁ ଲେଖା ଅଛି, ଏହି ଦିନରେ ସାବିତ୍ରୀ ନିଜ ପତି ସତ୍ୟବାନଙ୍କର ଜୀବନ ପୁନଃ ଯମରାଜାଙ୍କ ପାଖରୁ ଫେରାଇ ଆଣିଥିଲେ। ସେଥିପାଇଁ ସେହି ଦିନକୁ ସାବିତ୍ରୀ ବ୍ରତ ରୂପେ ପାଳନ କରିଥାନ୍ତି, ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରି। ଏହି ବ୍ରତରେ ବରଗଦ ବା ବରଗଛର ବା ବଟବୃକ୍ଷ ଆମେ ଯାହାକୁ କହିଥାନ୍ତି, ସେ ଗଛର ବହୁତ ମହତ୍ତ୍ୱ ରହିଛି। ବଟବୃକ୍ଷ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେଥିରେ ବାସ କରିଥାନ୍ତି। ବଟବୃକ୍ଷରେ ବହୁତ ଗୁଡ଼ିଏ ଶାଖା ମଧ୍ୟ ଓହଳିଥାଏ। ତାଙ୍କୁ ସାବିତ୍ରୀ ବୋଲି ମଧ୍ୟ ଆଖ୍ୟା ଦିଆଯାଇଥାଏ। ଏହି ବୃକ୍ଷକୁ ପୂଜା କଲେ ସୌଭାଗ୍ୟ ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ସର୍ବ ମନୋକାମନା ପୂର୍ଣ୍ଣ ହୋଇଥାଏ। ସାବିତ୍ରୀ ଅମାବାସ୍ୟାରେ ସୁହାଗନ ମହିଳାମାନେ ନୂଆ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ନାନାଦି ପ୍ରକାରର ସ୍ୱର୍ଣ୍ଣ ଆଭୂଷଣରେ ନିଜକୁ ସୁସଜ୍ଜିତ କରି ନୂଆ ବଧୂବେଶ ଧାରଣ କରିଥାନ୍ତି। ଏହି ଦିନଟି ସେମାନଙ୍କ ପାଇଁ ବହୁତ ଗୌରବର ଦିନ ଥାଏ ଏବଂ ଏହି ଦିନଟିକୁ ସେମାନେ ଅତି ଆନନ୍ଦର ସହିତ ଦିନସାରା ଉପବାସ ରଖି ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ପୂଜା ଅର୍ଚ୍ଚନା କରିଥାନ୍ତି। ଏ ଥିଲା ଆଜିର ଅନୁଚିନ୍ତା। ଆଗକୁ ଆହୁରି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ରଖୁଛି, ନମସ୍କାର।